ଛୁଆ ମାନେ କେମିତି ତମଲ ପଲିକା ହେଲା ଆମଲ ଆଦି ଏମାଇଲ ଥିଲା। ଏମାଇଲ ଆମଲ ଭଲ ହେଲା। ମୁଁ ଆଦି ପତାତେ ମାର୍କ ଦେଇଛି। ମତେ ଆମ ମାତୃଭାଷା ଓଲିଆ ପଲିଆକୁ ଭଲ ଲାଗେ। ପିଲାମାନେ ତେବେ ବି ମାତୃଭାଷା ଓଲିଆକୁ ଭୁଲିବନି। ଆମ ମାତୃଭାଷା ହେଉଛି ଓଡ଼ିଆ। ଓଡ଼ିଶାରେ ଆମେ ଜନ୍ମ ହେଇଥିବାରୁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ତମେ ବି ନିଜ ମାତୃଭାଷାକୁ ବହୁତ ସମ୍ମାନ ଦେବ। ଆମ ତାହେଲେ ତୁହନ୍ତି ଦିଏ ନିଜ ମାତୃଭାଷାକୁ ସମ୍ମାନ ଦିଏନି ତାହେଲେ ଜମା ବୁଦ୍ଧି ନାହିଁ। ସେଥିପାଇଁ ମୁଁ କହୁଛି ଆପଣଙ୍କ ମାତୃଭାଷାକୁ ସମ୍ମାନ ଦିଅନ୍ତୁ। ଆମ ବେଳୁଆ ସବୁ ଛୁଆମାନେ ଆମ ଓଲିତା ମାତୃଭାଷାକୁ ବହୁତ ଉପରକୁ ନେଇକି ଯିବା। ସେଥିପାଇଁ ଆମ ମାତୃଭାଷାକୁ ଆମେ ମନ ଦେଇ ପଢ଼ିବା। ମାତୃଭାଷାକୁ ଉପରକୁ ଉଠେଇ ବହୁତ ଓଲିତାକୁ ଆଗକୁ ନେବା। ଆମ ତାହେଲେ ସବୁବେଳେ ଆମକୁ ଏଇ କଥା ପଲାନ୍ତି। ସବୁବେଳେ ନିଜ ମାତୃଭାଷାକୁ ଉପରକୁ ନେବାକୁ ଚେଷ୍ଟା କରିବା। ଆମେ ଦିନେ ନା ଦିନେ ଭଲ କରି ଓଡ଼ିଶାକୁ ଦେଖେଇବା। ଆଜି ଓଲିତା ଲେଦା ନ ହେଇପାରୁଛି ଆମେ ଦିନେ ନା ଦିନେ ତାକୁ ତଳିବା। ଓଲିତା ଆମର ମାଟି। ଓଲିତାରେ ଆମେ ଜନ୍ମ ହୋଇ ଆମକୁ ନିଜେ ହେଉଛି ଖୁସି। ଓଲିଚା ହେଉଛି ଗୋଟେ ରାଜ୍ୟ। ଆମେ ହେଉଛନ୍ତି ସେଠିକାର ବାସିନ୍ଦା। ସବୁବେଳେ ଆମ ଓଲିତାକୁ ଆମେ ସମସ୍ତଙ୍କ ଉପରେ ରଖିବା। ଯଦି ଆପଣମାନଙ୍କୁ ଏ କାର୍ଟୁନଟି ଭଲ ଲାଗିଥାଏ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କ ପିଲାଙ୍କୁ ମଧ୍ୟ ଏ ଚ୍ୟାନେଲ ଭିତରେ ନିଶ୍ଚିତ ଜଣାଇବେ।